ब्रेक पर ओडिशा प्राइम बुलेटिन को पुनि थरे स्वागत। ओडिशार पूर्वतन मुख्यमंत्री तथा भद्रक जिलार बरपुत्र डाक्टर हरेकृष्ण महतबंक जन्ममाटी भद्रक जिला अंतर्गत आगरपड़ाठारे महतबंक प्रतिमूर्ति स्थापन को शासक दल प्ररोचनारे प्रशासनिक विरोध को तीव्र निंदा करिसेंति पीसी सभापति निरंजन पटनायक। प्रतिवादरे हातबंका श्राद्ध दिवस रे कांग्रेस पक्षरु आगरपड़ाठारे एक जनजागरण अभियान अनुष्ठित होइतिला। ए उपलक्षे एक प्रतिवाद सभा मते अनुष्ठित होइतिला। ए प्रतिवाद सभारे ओडिशा प्रदेश कांग्रेस कमिटी सभापति निरंजन पटनायक तथा केन्द्र राज्य एवं जिलार वरिष्ठ नेतांक समेत हजार हजार कांग्रेस कर्मी माने योगदान देथिले। विश्वर लोकप्रिय क्रिकेटर तथा भारतरत्न सचिन तेंदुलकरको कोच रमाकांत आचरकरको बुधवार मुंबईर परलोक होइछि। मृत्युबेळकु तांको 87 वर्ष होइथिला। पिलादिनठारु आरंभ करि सचिनको क्रिकेटर गड भाबे तयार करिथिबा रमाकांतको अवदान बेस महत्वपूर्ण थिला। आरंभरु सचिन आचरकरठारु क्रिकेट सिकिथिले। सचिनको सह पूर्वतन क्रिकेटर विनोद कांबली मध्ये आचरकरठारु तालिम नेथिले। आचरकरको द्रोणाचार्य पुरस्कार सम्मानले सम्मानित गरिदिएथिला। निकटरे सचिन गुरु पूर्णिमा अवसरले एक ट्विट गरी निज पिलादिनर गुरु रमाकांत आचरकर प्रति सम्मान व्यक्त गरिथिले सचिन। सेपरि कोचको सह फोटो मध्ये शेयर गरिथिले। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେବ ପକ୍ଷୀ ଗଣନା। ନନ୍ଦନକାନନ ଓ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା କରାଯିବ। 4 ତାରିଖରେ ଚିଲିକା, 6ରେ ଭିତରକନିକା ଓ ହୀରାକୁଦରେ ବନଖଣ୍ଡରେ ହେବ ପକ୍ଷୀ ଗଣନା। ଏଥିପାଇଁ 25ରୁ ଅଧିକ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ଏଥିରେ ପ୍ରାୟ 1000ରୁ ଅଧିକ ବନ କର୍ମଚାରୀ, ସ୍ୱେଚ୍ଛାସେବୀ ଓ ପକ୍ଷୀପ୍ରେମୀମାନେ ନିୟୋଜିତ ହେବେ। ସେଭଳି 6ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ନଦୀରେ କୁମ୍ଭୀର ଗଣନା ହେବ। ଭିତରକନିକା, ମହାନଦୀ, ଘୋଡ଼ାହାଡ଼ ଓ ଶିମିଳିପାଳରେ ଥିବା ବିଭିନ୍ନ ନଦୀରେ କୁମ୍ଭୀର ଗଣନା କରାଯିବ। ଏହାପରେ 19ରେ ଡଲଫିନ୍ ଗଣନା ମଧ୍ୟ କରାଯିବ। ଗର୍ଭବତୀ ମହିଳାଙ୍କୁ କିରୋସିନ ଡାଳି ମାରିଦେବାକୁ ଚେଷ୍ଟା କରିଥିଲେ ଶାଶୁଘର ପରିବାର ଲୋକେ। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗର୍ଭବତୀ ମହିଳା। ଫାଣ୍ଡିରେ ଏତଲା ପରେ ପୋଲିସ ମଧ୍ୟ ନିରବ ଦ୍ରଷ୍ଟା ସାଜିଛି। ଆଉ ଏବେ ନ୍ୟାୟ ପାଇଁ ଗର୍ଭବତୀ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମହାଙ୍ଗା ଥାନା ହଳଦିଆ ପଞ୍ଚାୟତ ଝାଡ଼େଶ୍ୱରପୁର ଇଟାମୁଣ୍ଡୁଳି ଗ୍ରାମରେ। ତେବେ ଗ୍ରାମର ଉପେନ୍ଦ୍ର ରାଉଳଙ୍କ ପୁଅ କମଳାକାନ୍ତ ରାଉଳ ଓରଫ ବାପିଙ୍କୁ ବୈଦିକ ରୀତିରେ ଗତ 20/6/2018 ବିବାହ କରିଥିଲେ ବଦେଶ୍ୱର ପଞ୍ଚାୟତର ପାଣ୍ଡିଆ ଗ୍ରାମର କୈଳାସ ଚନ୍ଦ୍ର ରାଉଳଙ୍କ ଝିଅ ମାମାଲି ରାଉଳ। ତେବେ ବିବାହ ପୂର୍ବରୁ କମଳାକାନ୍ତ ଦାବି ମୁତାବକ ଯୌତୁକ ସାମଗ୍ରୀ ମାମାଲିକ ଘରରୁ ଧାରକରଜ କରିଦେଇଥିଲେ। ବିବାହର 20 ଦିନ ପରେ ମାମାଲିକ ସ୍ୱାମୀ, ଶାଶୁ, ଶ୍ୱଶୁର ମିଳିମିଶି ଅଧିକ ଯୌତୁକ ଦାବିରେ ମାମାଲିକୁ ନିର୍ଯାତନା ମଧ୍ୟ ଦେଉଥିଲେ। ମାତ୍ର 20 ଦିନ ନିର୍ଯାତନା ସରିଲା ପରେ ମାମାଲିକ ବାପ ଘର ଲୋକେ ନେଇ ଆସିଥିଲେ ଘରକୁ। ଏହାପରେ ଦୁଇ ପକ୍ଷରୁ ଭଦ୍ରଲୋକଙ୍କ ଉପସ୍ଥିତିରେ ଏକ ପ୍ରକାର ସମାଧାନ ମଧ୍ୟ କରାଯାଇଥିଲା। ହେଲେ କିଛିଦିନ ପରେ ଶାଶୁଘର ଲୋକେ ପୁଣି ମାମାଲିକୁ ନିର୍ଯାତନା ଦେବାକୁ ପଛାଇ ନଥିଲେ। ତେବେ ଗତ 30 ତାରିଖ ଦିନ ଅଧିକ ଯୌତୁକ ପାଇ ଶାଶୁ ମଞ୍ଜୁଳତା, ଶ୍ୱଶୁର ଉପେନ୍ଦ୍ର ରାଉଳ, ସ୍ୱାମୀ କମଳାକାନ୍ତ ରାଉଳ ମିଶି ମାମାଲିକୁ ମାଡ଼ ମାରିବା ସହିତ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ମାମାଲି କୌଶଳକ୍ରମେ ସେଠାରୁ ଖସି ବାପ ଘରକୁ ଫୋନ୍ କରିଥିଲେ। ତେବେ ଏନେଇ ଭଦ୍ରେଶ୍ୱର ଫାଣ୍ଡିରେ 4 ଦିନ ହେବ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ଚୁପ୍ ରହିଛି ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୌତୁକ ନିର୍ଯାତନା ସେ ତ ଝିଅଟିକି ମାରିଛିନି, ମୋତେ ଭାରି କଷ୍ଟ ଲାଗିଲା। ଝିଅ ବି ଫୋନ୍ କଲା, ଥରେ ଫୋନ୍ କରିଦେଲା, ଫୋନ୍ ସିଏ ବି ଛଡ଼େଇ ନେଇଗଲେ। ଖାଲି ଯେତିକି ଶୁଭିଛି ମୋତେ ଯେ ବାପା ମୋତେ ମାରି ପକେଇଲେ, ମୁଁ ସେଠୁ ଜୀବନ ବିକଳେ ଦୌଡ଼ିକି ସାଇକେଲ ଧରିକି ମୁଁ ଚାଲିଗଲି। ଚାଲିଗଲା ପରେ ସେମାନେ ତାକୁ କିରୋସିନ ଢଳା ଲଗେଇଛନ୍ତି ଯୌତୁକ ନିର୍ଯାତନା ନେଇକି। ବିବାହର 7 ମାସ ହେଇଛି, ଆଉ ଅଭିଯୋଗ କ'ଣ ଏଇ ଯୌତୁକ ନିର୍ଯାତନା କରୁଛନ୍ତି ଶାଶୁ ଶ୍ୱଶୁର ସ୍ୱାମୀ। ତାପରେ ବିବାହର 15 ଦିନ ପରେ ମୋତେ ଯୌତୁକ ନିର୍ଯାତନା ଏମିତି କଲେ। ତାପରେ ମୁଁ ଘରେ ଆସିକି ଟେଷ୍ଟ କରିକି ଦେଖିଲା ବେଳକୁ ପ୍ରେଗନେଣ୍ଟ ଅଛି, ତେଣୁକରି ମୋ ଘରେ ବି 3 ମାସ ରହିଲି। 3 ମାସ ରହିଲା ପରେ ବାପା ଭାଇ ଯାଇକି ସମାଧାନ କରିବାକୁ କହିଲେ, ସମାଧାନ କରିବାକୁ ସରପଞ୍ଚ ଦ୍ୱାରା ଚାହିଁଲେ, କିନ୍ତୁ ସେ ଶୁଣିଲେ ନାହିଁ। ଆମ ହଳଦିଆ ପଞ୍ଚାୟତ ଗ୍ରାମରେ, ତାଙ୍କ ପଞ୍ଚାୟତର ଇଟାମଣି ଗ୍ରାମରେ ବିବାହ ହେଇଥିଲା। ଏ ନେଇ ଯୌତୁକ ଉପରେ ବିଶେଷ କରି ଯୌତୁକ ନିର୍ଯାତନା ଦିଆହେଇଛି ଭଉଣୀକୁ। ଆମେ ବିଧି ମୁତାବକ ଯୌତୁକ ଯେମିତି ଦେବା କଥା ବାହାର ବିବାହ କରିଥିଲୁ, ଆରେଞ୍ଜ ମ୍ୟାରେଜ୍ ବି ବିବାହ ହେଇଥିଲା। ଏହାପରେ 15 ଦିନ 20 ଦିନ ପରେ ଯୌତୁକ ନିର୍ଯାତନା ଭଉଣୀ ଉପରେ ଟର୍ଚର କରାହେଇଛି। ଆଜି ଜିଗ୍ନିପୁର ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରି ଆଇନ ମନ୍ତ୍ରୀ ପ୍ରତାପ ଜେନା କୁଶପୁତଳିକା ଦାହ ସମୟରେ ବିଜେଡି ବାଲାଙ୍କ ଗୁଣ୍ଡାରାଜ ମହିଳାଙ୍କୁ ଅସମ୍ମାନ, ମାଆକୁ ସମ୍ମାନର କଥା କହୁଥିବା ବିଜେଡି ସରକାର କି ପ୍ରକାର ମାଆକୁ ସମ୍ମାନ ଦେଉଛି ଆପଣମାନେ ଦେଖନ୍ତୁ। ଏହି ଗୁଣ୍ଡାଗିରିର ମୁଖ୍ୟ ନାୟକ ଜିଗ୍ନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଜ୍ଞାନରଞ୍ଜନ ରାଉତ, ଜିଲ୍ଲା ପରିଷଦ ସ୍ୱାମୀ ଜ୍ୟୋତି ସ୍ୱାଇଁ ଏବଂ ସଞ୍ଚାର ପେପର ରିପୋର୍ଟର ଅଭୟ କୁମାର ସାହୁ ଓ ବିଜୁ ଯୁବ ବାହିନୀ।
ପଙ୍କରୁ ପଦ୍ମ ଫୁଟିଲା ପରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ପଞ୍ଚାୟତର କାନେଗୁଣ୍ଡି ଗ୍ରାମର ଗରିବ ପରିବାରର ଝାଟିମାଟି ଘରେ ବସବାସ କରୁଥିବା 8 ବର୍ଷିଆ ମାମୁନି ଚୌହାନ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ବାପାଙ୍କ ଉଦ୍ୟମ ତଥା ତାଙ୍କ ଅକ୍ଲାନ୍ତ ପରିଶ୍ରମ ଆଣିଦେଇଛି ତାଙ୍କୁ ଏ ସଫଳତା। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଫ୍ୟାକ୍ଟ୍ରି ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ମାମୁନି 4 ବର୍ଷରୁ ହିଁ ନିଜ ବାପା ମା' ଗୁରୁ ଦେବାନନ୍ଦ ଚୌହାନଙ୍କଠାରୁ ପ୍ରଶିକ୍ଷଣ ପାଇ ପୂର୍ବରୁ 3 ଥର ଷ୍ଟେଟ୍ ଲେବୁଲ୍ ଟାଇକୁନ୍ ଚମ୍ପିଅନ୍ ହୋଇସାରିବା ପରେ ଗତ ବର୍ଷ କଲିକତା ଗିରି ଷ୍ଟାଡିୟମ୍ରେ ରହୁଥିବା ନ୍ୟାସନାଲ୍ ଲେବୁଲ୍ ଚମ୍ପିଅନ୍ସିପ୍ରେ ଗୋଲ୍ଡ ମେଡାଲ୍ ହାତେଇଛନ୍ତି। ମତେ ବହୁତ ଖୁସି ଲାଗୁଛେ କି ମୋର ଛୁଆ ଏତେ ଛୋଟ ବୟସ ନେ ଏନ୍ତା ମେଡାଲ ଜିତିକରି ଆସିଛି। ଆଗକେ ଏନ୍ତା ସବୁଦିନ ନା ରଖୁ ବୋଲିକରି ମୁଁ ଚାହୁଁଛେ। ସାର୍ ଏଇଟା ତ ମୋର ଲାଗି ବହୁତ ଗର୍ବର ଯେ ମୋର ସାଙ୍ଗେ ମୁଁ ଗୋଟେ ଟିଚର ବି ଆଏ, ତାର ସାଙ୍ଗରେ ମୋର ଛୁଆକେ ବି ମୁଁ ନିଜେ ଟାଇକୋଣ୍ଡୋ ଶିଖଉଛେ। ତ ମୁଁ ଚାହୁଁଛେ ଯେ ମୋର ସ୍ୱପ୍ନ ଯେ ସେ ଟାଇକୋଣ୍ଡୋ ପୁରା କରେ ଆମର କଲାହାଣ୍ଡି ଡିଷ୍ଟ୍ରିକ୍ଟ ଆର୍ ଆମର ଏଇ ଗାଁ କାନିକୋଟି ଗାଁକେ ଆମର କଲାମୁଣ୍ଡା ବ୍ଲକ୍କେ ସବୁଦିନ ଲାଗି ନାଁ ରଖିକରି ଯାଉ। ଆଜ୍ଞା ଆମର ଏରିଆରେ ଟାଇକୋଣ୍ଡୋ କି ମାର୍ଶାଲ ଆର୍ଟର ଏବେ ତକ ଛୁଆ ଗୋଟେ ବି ନାହିଁ। କାଣ ମାମୁନି ଚୌହାନ କେଉଁ ସ୍କୁଲରେ ତମେ ପଢୁଛ? ଫ୍ୟାକ୍ଟ୍ରି ସ୍କୁଲ ବଡ଼ମାଲ। ଆଚ୍ଛା ମାମୁନି, ତମେ ନ୍ୟାସନାଲ ଲେବୁଲରେ କିକ୍ ବକ୍ସିଂ ଟାଇକୋଣ୍ଡୋ କିକ୍ ବକ୍ସିଂ ଲଢ଼ିକି ଯାଇଥିଲ ବର୍ତ୍ତମାନ ଆଉ ପ୍ରଥମ ସ୍ଥାନ ଅଧିକାର କରିଛ, କେନ୍ତା ଲାଗୁଛି? ଆଚ୍ଛା ଖୁସି ଅଛ ତ? ବଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ଗ୍ରାମ ପଞ୍ଚାୟତର ହରିହର ବିଦ୍ୟାପୀଠର 1993 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅସରଳାସ୍ଥିତ କୁଞ୍ଜ ଭେରପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଥିଲା। ଦୁଇ ହଜାର 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିବା ପରେ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଦେଶବାସୀଙ୍କ ନିକଟତର କରାଇବାକୁ ପ୍ରଥମ ପଦକ୍ଷେପ ନେଇଥିଲେ। ତେବେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ କେବଳ ସହର ନୁହେଁ ବରଂ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଏହି ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଇବାକୁ ସଫଳ ହୋଇପାରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଯାହାର ପ୍ରତ୍ୟେକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣ ବ୍ଲକରେ। ବିଭିନ୍ନ ପ୍ରତିକୂଳ ଅନୁକୂଳ ପରିସ୍ଥିତିକୁ ସମ୍ମୁଖୀନ ହୋଇ ଆଜି ସାରସକଣାର ଜଣେ ବ୍ୟକ୍ତିବିତ ଉଦାହରଣ ପାଲଟିଛନ୍ତି, କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ନୁହେଁ ବରଂ ସମଗ୍ର ଓଡ଼ିଶା ପାଇଁ। ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ କେବଳ ଓଡ଼ିଶା ନୁହେଁ ବରଂ ବିଭିନ୍ନ ରାଜ୍ୟରୁ ଶୁଭେଚ୍ଛକ ଶୁଭେଚ୍ଛା ମିଳୁଛି ତାଙ୍କୁ ସୋସିଆଲ ମିଡ଼ିଆରେ। ପ୍ରକାଶ ଥାଉକି 1960 ଜୁନ୍ ମାସରେ ସାରସକଣା ବ୍ଲକସ୍ଥିତ ସାରସକଣା ଗ୍ରାମରେ ପିତା ସର୍ବେଶ୍ୱର ସାହୁ ଓ ମା' ଶାନ୍ତିଲତା ସାହୁଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ରବୀନ୍ଦ୍ର ସାହୁ। ପିତା ପ୍ରାଥମିକ ଶିକ୍ଷକ ହୋଇଥିବା ବେଳେ ସ୍ଥାନ ବେଳରୁ ଦେଶ ସେବା ନିମନ୍ତେ ତାଙ୍କ ପାଖରେ ଦେଖାଯାଉଥିଲା ଉତ୍ସାହ। ରାଜଗାଙ୍ଗପୁର ସୁବାଷ ଛକଠାରେ ଅବସ୍ଥିତ ପାଣିଟାଙ୍କି ପରିସରରେ କ୍ଷମତା ସମ୍ପନ୍ନ ପୁନଃସ୍ଥାପନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ରାଜଗାଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଉଦ୍ଘାଟନ କରିଥିଲେ। ତାଙ୍କ କହିବା ଅନୁସାରେ ପୂର୍ବରୁ ପାଣିଟାଙ୍କିରେ ପାଣି ଭର୍ତ୍ତି ହେବାକୁ 1.5 ଘଣ୍ଟା ସମୟ ଲାଗୁଥିବା ବେଳେ ତାହା ବର୍ତ୍ତମାନ 45 ମିନିଟ୍ ସମୟରେ ପାଣି ଭର୍ତ୍ତି ହୋଇଯାଉଛି। ତେବେ ସହର ମଧ୍ୟରେ ଜଳ ଯୋଗାଣରେ ଅସୁବିଧା ଦୂର ହେବା ପରେ ସାହାଯ୍ୟ କରିବ। ତେବେ ଉଦ୍ଘାଟନୀ ଉତ୍ସବରେ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କ ସହିତ ରାଉରକେଲା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ସହକାରୀ ଯନ୍ତ୍ରୀ ଶ୍ରୀ ଜିତେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ଲାଗି ରହିଛି ଥଣ୍ଡା। ଲଗାତାର ଭାବେ ପାରଦ 5 ଡିଗ୍ରୀ ତଳେ ରହୁଛି। ଗତକାଲି ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି 5 ଡିଗ୍ରୀରେ ପହଞ୍ଚିଛି। ଫୁଲବାଣୀରେ ଥଣ୍ଡା ଅପରିବର୍ତ୍ତିତ ରହିଛି, ଆଜି ଏଠାରେ 4.5 ଡିଗ୍ରୀ ରହିଥିଲା। ବହୁ ସମୟରେ ପ୍ରବଳ ଥଣ୍ଡା ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦିନ 10ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରି ପାରୁନାହାନ୍ତି। କେତେକ ସ୍ଥାନରେ କାକର ବରଫପ୍ରାପ୍ତ ହେଉଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ୁଛି। ସେପଟେ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶା ସ୍ଥିତିରେ ସାମାନ୍ୟ ଉନ୍ନତି ଘଟିଛି। ରାତିର ତାପମାତ୍ରା 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। 3 ଦିନ ହେଲା 10 ଡିଗ୍ରୀ ତଳେ ରହୁଥିବା କଟକର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରେ ପହଞ୍ଚିଛି। ମାଲକାନଗିରି ବି ପୁଣି ଥରେ 10 ଡିଗ୍ରୀକୁ ବଢ଼ିଛି। ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ଟିଟିଲାଗଡ଼ ପରି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇ 8-9 ଡିଗ୍ରୀ ମଧ୍ୟରେ ରହିଛି। ତେବେ ସୋନପୁରରେ କିନ୍ତୁ ଆଜି ପାରଦ 6.6 ଡିଗ୍ରୀ ରହିଥିବାରୁ ଲୋକେ ଥଣ୍ଡାରେ ଅସ୍ତବ୍ୟସ୍ତ ହେଉଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।